ଜୀବନର ରାସ୍ତାରେ ଯେତେ ବାଧାବିଘ୍ନ ଆସୁନା କାହିଁକି, ଯଦି ଆପଣଙ୍କ ସହ ସାଥୀଟିଏ ଅଛି, ତେବେ ଜୀବନର ରାସ୍ତା ଚାଲିବା ସହଜ ହୋଇପଡ଼େ। ଆଉ ସେହି ସମ୍ପର୍କକୁ ନିଭାଇବା ପାଇଁ କେତୋଟି ମନ୍ତ୍ର। ପ୍ରଥମ ମନ୍ତ୍ରଟି ହେଲା ଭଲ ପାଇବା ଓ ବିଶ୍ୱାସ। ଯଦି ଆପଣଙ୍କ ଭିତରେ ଭଲ ପାଇବା ଓ ବିଶ୍ୱାସ ଅଛି, ତେବେ ସମ୍ପର୍କଟି ଅଧିକ ମିଠା ଲାଗେ। ଦ୍ୱିତୀୟ ମନ୍ତ୍ରଟି ହେଲା ଦୁହେଁ ଦୁହିଁଙ୍କୁ ସମ୍ମାନ ଦେବା ଶିଖିବା। ଯଦି ଆପଣ ଦୁହେଁ ଦୁହିଁଙ୍କୁ ସମ୍ମାନ ଦିଅନ୍ତି, ତେବେ ସମ୍ପର୍କଟି ଅଧିକ ନିବିଡ଼ ହୋଇପଡ଼େ। ତୃତୀୟ ମନ୍ତ୍ରଟି ହେଲା ଦୁହେଁ ଦୁହିଁ ଜଣଙ୍କ ଭୁଲକୁ କ୍ଷମା କରିଦେବା। ଆଜି ଅନ୍ୟ ଦ୍ୱାରା ଭୁଲ ହୋଇଯାଇଛି, କାଲି ଆମ ଦ୍ୱାରା ମଧ୍ୟ ଭୁଲ ହୋଇପାରେ। ଯଦି ଆପଣ କ୍ଷମା କରିବା ଶିଖିଛନ୍ତି, ତେବେ ସମ୍ପର୍କଟି ଅଧିକ ମଜବୁତ ହୋଇଯାଏ। ଚତୁର୍ଥ ମନ୍ତ୍ରଟି ହେଲା ଦୁହେଁ ଦୁହିଁଙ୍କ ପରିବାରକୁ ସେହିପରି ଆପଣେଇ ଦିଅନ୍ତୁ, ଯେମିତି ଆପଣ ନିଜ ପରିବାରକୁ ଆପଣେଇଛନ୍ତି। ସମ୍ପର୍କଟି ଯେତିକି ଦୃଢ଼, ସେତିକି ଶକ୍ତ ମଧ୍ୟ। ଯଦି ଛୋଟ ମୋଟ କଥାକୁ ଭୁଲି ଯାଇ ସମ୍ପର୍କକୁ ନେଇ ଆଗକୁ ବଢ଼ିବା, ତେବେ ସହଜ ହୋଇପଡ଼େ ଜୀବନର ରାସ୍ତା ଚାଲିବା।